Hello guys, today our brother is back. Can you see how many people are coming? Can you see how many people are coming? मो भाई रेडी सारसंती त हम वरजति प्रोफेशन बे आरंभ होबो त अपन वीडियो रे आगु देखिबे हम वीडियो रे हम भाई बारे हम किपर हबे काम करचू अपन को वीडियो लास्ट देखिबु त वीडियो के एंड तो देखंदु लाइक शेयर सब्सक्राइब करंदु I'm not going to be able to do it.
ଫାଇନାଲି ରୋଷେଇ ଆସି ସରିଯାଇଛି। ଏଠି ଚୁଙ୍ଗୁଡ଼ି ଘଣ୍ଟାଟା ଅଛି ଆମର, ସେପଟେ ଆମର ସେଟା କଣ ରାଇସ୍ଟା, ଏପଟେ ରାଇସ୍ ଏପଟେ ଆମର ଅଛି, ଏପଟେ କ୍ଷୀରି ଅଛି, ମାଛ ଅଛି, ସେଠି ମାଛ ଘାଣ୍ଟ ଅଛି, ବିଭିନ୍ନ ପ୍ରକାର ଆଇଟମ୍ ହେଉଛି। ହ୍ୟାଲୋ ଗାଇସ୍, ଆପଣ ଭାବୁଥିବେ ଯାଇକି ଆମର ବିନା ତୀର୍ଥର କାହିଁ ବାହାଘର ହେଉଛି, ଆମେ ଭାଇ ଆଣିକି ଲଭ୍ କେସ୍ ଆମକୁ ଉଠେଇ ଆଣିଛନ୍ତି। ଆମେ ଯେତେବେଳେ ଗୋଟେ ଭୋଜି ଆୟୋଜନ ଚାଲିଛି, ଭୋଜି ହେଉଛି, ଆଉ ଏପଟେ ଆମ ଭାଇ ସେଠି ମଣ୍ଡପକୁ ଗଲାଣି। ଆସନ୍ତୁ ଆପଣଙ୍କ ସହିତ ଦେଖିବେ ସେଠି ବାହାଘର ଚିତ୍ତର ଭଳି ଆମେ ଦେଖିବା। ଆସନ୍ତୁ ଭାଇ, ଆସନ୍ତୁ ଆମ ସହିତ ଭାଇର ବାହାଘର କିପରି ଆୟୋଜନ ଚାଲିଛି ଆମେ ଦେଖିବା, ଆଉ କିଭଳି ଭାବରେ ଯେ ଆୟୋଜନ ହେଉଛି ଏବେ କ'ଣ କ'ଣ ଚାଲିଛି ଏଠି ଆମେ ଦେଖିବା। ସେଠି ପ୍ରଥମେ ଯାଇକି ଆମ ଭାଇ ପାଖରେ ପହଞ୍ଚିକି ତାଙ୍କ ସହିତ କିଛି କଥାବାର୍ତ୍ତା ହେବା, ତାଙ୍କର କିଭଳି ଭାବରେ ଏକ୍ସପିରିଏନ୍ସ କ'ଣ ବାହାର ବିଷୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ଆସନ୍ତୁ ଆମ ଗାଁ ଦେବତାଙ୍କ ପାଖରେ ରାମ ଦେବତା ଯିଏକି ଆମର ବାବା ବାଲୁକେଶ୍ୱର, ତାଙ୍କ ପାଖରେ ଆଜି ଆମ ଗାଁ ପ୍ରଥମ ବାହାଘର ହେବ। ଚାଲନ୍ତୁ ଦେଖିବା ସେପଟେ ହୁଳହୁଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଏବଂ ସେପଟୁ ଗଲେ ଆମେ ଦେଖିବା କିଭଳି ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତୁ ଆମ ଝିଅ ପାଖରେ ଏଇଟା ପ୍ରଥମ ବିବାହର ଯେହେତୁ ବହୁତ ଏକ୍ସାଇଟେଡ଼ ଅଛୁ, କେମିତି ଭାବରେ କ'ଣ ହେଉଛି ଦେଖିବାକୁ ଯାଉଛୁ। ଆସନ୍ତୁ ଆପଣମାନେ ଆମ ସହିତ ଦେଖନ୍ତୁ, ଚାଲନ୍ତୁ ଆରମ୍ଭ ହେଇଗଲି ସବୁ ମଧ୍ୟରେ ପହଞ୍ଚେଇଛୁ। ଦେଖନ୍ତୁ ଆମର ଏପଟେ ଦେବତା ସିଂହ କାମ ଦେଇଥିବା ଜିଲ୍ଲା ବାଲୁଙ୍ଗେଶ୍ୱର, ଏପଟେ ଆମ ଭାଇର ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆସନ୍ତୁ ଦେଖିବା କିଭଳି ଭାବରେ ଆୟୋଜନ ହୋଇଛି। ଆମ ଭାଇ ଆରମ୍ଭ କରିଛନ୍ତି କହିଦେଉଛି, ଖାଲି ବଡ଼ କଥାରେ ୟାର ରହିବନି, ଚଉଦ ହବନି, ଚାଲିବ ଚାରି ଦିନ ରହିବନି, ଦେଖୁଥିବେ ଆମ ଭାଇ କେମିତି ବସିଲେ ଟୋଟାଲ ସ୍ମିତା ଆସି ରହୁଛନ୍ତି। ଧୀରେ ଧୀରେ ଆମ ଭାଇଙ୍କର ବାହାଘର ଚାଲିଛି, ଭାଉଜ ବସିଲେ ସେଠି ଆମର ଭାଇ ଯିଏକି ବହୁତ ଖୁସି ହେଉଛନ୍ତି, ମୁହଁ ଆକ୍ସନ ଦେଖିବାରୁ କିଭଳି ଭାବରେ ସ୍ମିତା ସେଠି ଝୁଞ୍ଚି ମୁହଁରେ ଭାଇ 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 ସ୍ମାଇଲ ଦେବଟେ ଦେଖିବାରୁ ଭାଇ ଖୁସି ହେଉଛନ୍ତି। ଆପଣ ଦେଖିକି ଜାଣିପାରୁଥିବେ ତମ ମୁହଁ ଏକ୍ସପିରିଏନ୍ସ ଦେଖୁଥିବେ କିଭଳି ଭାବରେ ଖୁସି ଅଛନ୍ତି, ସିଏ କେତେ ଖୁସି ଅଛନ୍ତି ଆମେ ଦେଖିପାରୁଥିବେ କିଭଳି ଭାବରେ ଆମ ଗାଁର ଲୋକମାନେ ସବୁ ଭାଇଙ୍କର ବିବାହ ଦେଖିବା ପାଇଁ ଆସିଛନ୍ତି। ଯେହେତୁ ଆମର ଏଇଟା ପ୍ରଥମ ବିବାହ ବାଲୁଙ୍ଗେଶ୍ୱର ପାଖରେ, ସେଥିପାଇଁ ଗାଁ ଲୋକମାନଙ୍କର ବହୁତ ଆଗ୍ରହ ଅଛି କିଭଳି ଭାବରେ ଯେଉଁ ବାହାରଟା ହେଉଛି ଦେଖିବା ପାଇଁ ବହୁତ ଲୋକ ଆସି ଏକଜୁଟ ହେଉଛନ୍ତି। ଦେଖନ୍ତୁ ଆମ ବିବାହ କାର୍ଯ୍ୟ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି, ଏବଂ ଭାଇନା ତାଙ୍କର ମନ୍ତ୍ରକାଣ୍ଡ କରୁଛନ୍ତି, କ'ଣ କରୁଛନ୍ତି ଜଣାପଡ଼ୁନି ଠିକ୍ରେ। ଆମ ଭାଇ କେମିତି ବସିଲେ ଟୋଟାଲ ସ୍ମିତା ଆସି ରହୁଛନ୍ତି। ଧୀରେ ଧୀରେ ଆମ ଭାଇଙ୍କର ବାହାଘର ଚାଲିଛି, ଭାଉଜ ବସିଲେ ସେଠି ଆମର ଭାଇ ଯିଏକି ବହୁତ ଖୁସି ହେଉଛନ୍ତି, ମୁହଁ ଆକ୍ସନ ଦେଖିବାରୁ କିଭଳି ଭାବରେ ସ୍ମିତା ସେଠି ଝୁଞ୍ଚି ମୁହଁରେ ଭାଇ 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 ସ୍ମାଇଲ ଦେବଟେ ଦେଖିବାରୁ ଭାଇ ଖୁସି ଅଛନ୍ତି। ଆପଣ ଦେଖିକି ଜାଣିପାରୁଥିବେ ତମ ମୁଁ ଏକ୍ସପିରିଏନ୍ସ ଦେଖୁଥିବେ କିଭଳି ଭାବରେ ଖୁସି ଅଛନ୍ତି, ସିଏ କେତେ ଖୁସି ଅଛନ୍ତି ଆମେ ଦେଖିପାରୁଥିବା କିଭଳି ଭାବରେ ଆମ ଗାଁର ଲୋକମାନେ ସବୁ ଭାଇଙ୍କର ବିବାହ ଦେଖିବା ପାଇଁ ଆସିଛନ୍ତି। ଯେହେତୁ ଆମର ଏଇଟା ପ୍ରଥମ ବିବାହ ବାଲୁଙ୍ଗେଶ୍ୱର ପାଖରେ, ସେଥିପାଇଁ ଗାଁ ଲୋକମାନଙ୍କର ବହୁତ ଆଗ୍ରହ ଅଛି କିଭଳି ଭାବରେ ଯେଉଁ ବାହାରଟା ହେଉଛି ଦେଖିବା ପାଇଁ ବହୁତ ଲୋକ ଆସି ଏକଜୁଟ ହେଉଛନ୍ତି। ଦେଖନ୍ତୁ ଆମ ବିବାହ କାର୍ଯ୍ୟ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି, ଏବଂ ଭାଇନା ତାଙ୍କର ମନ୍ତ୍ରକାଣ୍ଡ କରୁଛନ୍ତି, କ'ଣ କରୁଛନ୍ତି ଜଣାପଡ଼ୁନି ଠିକ୍ରେ। ଏଠି ମନ୍ତ୍ର ପାଠ ଭାଇନା ଯେହେତୁ ଆରମ୍ଭ କରିସାରିଲେଣି, ଏପଟେ ଆମର ମୁକୁଟ କାର୍ଯ୍ୟକ୍ରମ ଏପଟେ ଯିଏକି ଆମର ନିଜ ପ୍ରତ୍ୟେକ ବଡ଼ ବାପା ହେବେ, ସିଏ ମୁକୁଟ କାର୍ଯ୍ୟକ୍ରମ ଧରିକି କରୁଛନ୍ତି। ଆବାହନ ସଂସ୍ଥାପନ ଧର୍ମାୟନ ଜ୍ଞାନାୟନ ବୈରାଗ୍ୟାୟନ ଐଶ୍ୱର୍ଯ୍ୟାୟନ ମହାଲକ୍ଷ୍ମୀ ଜନ
ଆସନ୍ତୁ ଆମେ ଆପଣ ଗାଁର ମୁରବୀଙ୍କ ସହିତ ଭେଟ ହେବା ଏବଂ ସେ କ'ଣ ସେ ବାହାର ବିଷୟରେ କହୁଛନ୍ତି ଟିକେ ତାଙ୍କଠୁ ବୁଝିବା ଆସନ୍ତୁ କ'ଣ କରିବା ଆମ ଗ୍ରାମ ପିଲାଟା ଭଲ ପାଇକି ଉଠେଇକି ଆଣିଛି ହେରି ସେଥିପାଇଁ ଆମେ ଗ୍ରାମବାସୀ ଯାଇକି ମନ୍ଦିରରେ ବାହାର କରିକି ଫୁଲମାଳ ପକାଇକି ଦେଖନ୍ତୁ ସେ ବେଜାଲ୍ଟ ଦଫେଇଦେବେ ଆମର ସେ ଭିଡ଼ିଓରେ ଆପଣ ଆମ ଗ୍ରାମବାସୀ ସୁରକ୍ଷିତରେ ନେଇକି ଝିଅକୁ ଘରକୁ ନେଇକି ଯାଉଛୁ ଆଉ ଆମେ ଜାତିର ତ ସେଥିପାଇଁ ଆଉ କିଛି ଇଏ ନେଲୁନୁ ଧନ୍ୟବାଦ ବାହାର ସରିଲା ପରେ ଆମର ସବୁ ସେଠି ଭୋଜି ଭାତ ରନ୍ଧା ହେଇଛି ସେଠି ଭୋଜିକୁ ଯିବ ଭୋଜି ଭାତ ଖାଇବି ପିଇକି ଆରାମସେ ମୁକୁଟ କାର୍ଯ୍ୟକ୍ରମ ଏପଟେ ଯିଏକି ଆମର ନିଜ ପ୍ରତ୍ୟେକ ବଡ଼ ବାପା ହେବେ ସିଏ ମୁକୁଟ କାର୍ଯ୍ୟକ୍ରମ ଧରିକି କରୁଛନ୍ତି ଆସନ୍ତୁ ଆମେ ଆପଣ ଗାଁର ମୁରବୀଙ୍କ ସହିତ ଭେଟ ହେବା ଏବଂ ସେ କ'ଣ ସେ ବାହାର ବିଷୟରେ କହୁଛନ୍ତି ଟିକେ ତାଙ୍କଠୁ ବୁଝିବା ଆସନ୍ତୁ କ'ଣ କରିବା ଆମ ଗ୍ରାମ ପିଲାଟା ଭଲ ପାଇକି ଉଠେଇକି ଆଣିଛି ହେରି ସେଥିପାଇଁ ଆମେ ଗ୍ରାମବାସୀ ଯାଇକି ମନ୍ଦିରରେ ବାହାର କରିକି ଫୁଲମାଳ ପକାଇକି ଦେଖନ୍ତୁ ସେ ବେଜାଲ୍ଟ ଦଫେଇଦେବେ ଆମର ସେ ଭିଡ଼ିଓରେ ଆପଣ ଆମ ଗ୍ରାମବାସୀ ସୁରକ୍ଷିତରେ ନେଇକି ଝିଅକୁ ଘରକୁ ନେଇକି ଯାଉଛୁ ଆମ ଜାତିର ତ ସେଥିପାଇଁ ଆଉ କିଛି ଇଏ ନେଲୁନୁ ଧନ୍ୟବାଦ ବାହାର ହରିମପୁର ଚୁଙ୍ଗୁଡ଼ି ଘାଟ କାର ପାଣି ଘଣ୍ଟା ହଉଛି ଆମ ଗାଁର ଗ୍ରାମର କହିଲେ କ'ଣ ଆମ ବ୍ଲକ ଆମ ପଞ୍ଚାୟତ ସାର ଲୋକ ପ୍ରସିଦ୍ଧ ଠାକୁର ଆମର ଯେ କି କୌଣସି ସର୍ପଘାତ ହେଉ କି କୌଣସି ଅପ୍ରୀତିକ ସନ୍ତାନ ନ ମିଳିଲେ ବି ଆମର ଏହି ଠାକୁରଙ୍କ ପାଖକୁ ଆସିଲେ ଆମ ଠାକୁରଙ୍କ ଦୟାରୁ ସବୁ ସମ୍ଭବ ହୋଇଥାଏ ଏଇ ଠାକୁର ପ୍ରସିଦ୍ଧ ଠାକୁରଙ୍କ ପାଖରେ ଆଜି ଆମର ଟିକେ ବାହାଘର ଆମର କାର୍ଯ୍ୟ ସମ୍ପନ୍ନ କରାଯାଉଛି ଚାଲନ୍ତୁ ଆମର ଠାକୁରଙ୍କ ପରିସରଟା ଆଜି ବୁଲିକି ଦେଖିବା ଆମେ କିଭଳି ଆପଣ ଠାକୁରଙ୍କ ପରିସରଟା ଆମର ରହିଛି ଆମେ ସେଇଆକୁ ଆଜି ଭ୍ରମଣ କରିବା ଏବଂ ଦେଖିବା କିଭଳି ଭାବରେ ଆମ ଠାକୁର ଏଠି ପ୍ରସିଦ୍ଧ ଅଛନ୍ତି ସେଇଆକୁ ଆମେ ଦେଖିବା ଏଇଟା ଆମ ଦେବତାଙ୍କର ସ୍ୱତନ୍ତ୍ର ନିଜ ଗୋଟେ ସାପ ରହୁଛି ଏଠି ଯିଏକି ଦିଅଙ୍କର ପ୍ରସିଦ୍ଧ ସାପ ଅଛି ସେ କାହାର କ୍ଷତି କିଛି କରେନି ଏଇ ଭିତରେ ସେତେବେଳେ ରୁହେ ଏବଂ ବିପଦ ସମୟରେ ବାହାରି ଭକ୍ତମାନଙ୍କୁ ସାହାଯ୍ୟ କରିବା ପରେ ଯେମିତି ସେଇ ଗୀତା ଯେମିତିକି ଆମର ପ୍ରସିଦ୍ଧ ନାଗସ୍ପ ବିହୁତ ଏଇ ଭିତରେ ଆଗକୁ ଗଲେ ଗୋଟେ କିଭଳି ଆକର୍ଷଣ ଆମେ ଭିଡ଼ିଓକୁ ଏଇଠି ଏମ୍ କରୁଛୁ ଆଗାମୀ ତା ସହିତ ଆପଣଙ୍କ ସହିତ ଦେଖା ହେବୁ ସେଥିପାଇଁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ ରହୁଛୁ ବାଏ ଧନ୍ୟବାଦ।